ଆଜି କର ସ୍ପେଶାଲ ଡେ, କାହିଁକି ନା ଆଜି ମୋର ଅପକମିଂ ଭେଞ୍ଚର ପ୍ରେମ ପାଇଁ ମହାଭାରତ, ଆଉ ସେଇ ଫିଲ୍ମର ମୁହୂର୍ତ୍ତ ପ୍ଲସ୍ ପ୍ରେସ୍ ମିଟ୍ ବହୁତ ଲକି ମନେ କରୁଛି କି ଏତେ ଦିନ ପରେ ଗୋଟେ ଏତେ ବଢ଼ିଆ ସବଜେକ୍ଟ ପ୍ରେମ ପାଇଁ ମହାଭାରତ। ମହାଭାରତ ଥରେ ହେଇଥିଲା, ଆଉ ଥରେ ଆମେ ଓଡ଼ିଆ ଫିଲ୍ମ ମାଧ୍ୟମରେ ପୁଣି ଥରେ ମହାଭାରତ ଦେଖିବାକୁ ଯିବା, ଆଉ ସେଇଟା ପ୍ରେମ ପାଇଁ ହେବ। ତେଣୁ କିଏ କାହା ପାଇଁ କ'ଣ ପାଇଁ କରୁଛନ୍ତି ମହାଭାରତ, ସେଇଟା ଆପଣମାନେ ଯେତେବେଳେ ଫିଲ୍ମଟିକୁ ପ୍ରେକ୍ଷାଳୟରେ ଦେଖିବେ ସେତେବେଳେ ଜାଣିପାରିବେ। ବଟ୍ ଭେରି ଷ୍ଟ୍ରଙ୍ଗ ଟିମ୍ ଆଣ୍ଡ ବହୁତ ହି ସୁନ୍ଦର ସବଜେକ୍ଟ, ବହୁତ ସୁନ୍ଦର ମୋର କ୍ୟାରେକ୍ଟର, ବହୁତ ସାରା କମେଡ଼ି ରହିଛି, ବହୁତ ସାରା ରୋମାନ୍ସ ରହିଛି, ବହୁତ ସାରା ଆକ୍ସନ୍ ଥ୍ରୀଲର ସବୁକିଛି ଅଛି। ସୋ ଇଟ୍ସ ଅ ଟୋଟାଲ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଆଣ୍ଡ ଆଇ ୱିଶ୍ ଆଣ୍ଡ ଆଇ ହୋପ୍ କି ଆପଣମାନଙ୍କୁ ସମସ୍ତଙ୍କୁ ଫିଲ୍ମଟି ବହୁତ ସୁନ୍ଦର ଲାଗିବ। ଆଉ ପୁରା ଟିମ୍କୁ ଅଲ୍ ଦ ବେଷ୍ଟ ଆଣ୍ଡ ଅଭିଜିତ ଦାଦା ୱାନ୍ସ ଅଗେନ୍ ତାଙ୍କ ସହିତ କାମ କରିବାକୁ ସ୍କୋପ୍ ମିଳିଛି, ସୋ ଆଇ ଏମ୍ ଭେରି ଲକି। ଆଣ୍ଡ ନିରଞ୍ଜନ ଭାଇ ଯିଏ ଆମର ଡିରେକ୍ଟର ଅଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇବି, ପ୍ରଡ୍ୟୁସର ସାର୍ଙ୍କୁ ଧନ୍ୟବାଦ ଜଣାଇବି କି ଏତେ ବଢ଼ିଆ ଗୋଟେ ପ୍ରଚେଷ୍ଟା, ଏତେ ବଢ଼ିଆ ଗୋଟେ ସବଜେକ୍ଟକୁ ନେଇକି ଏଇ ଇନିସିଏଟିଭ୍ ନେବାକୁ ଯାଉଛନ୍ତି। ସୋ ହୋପ୍ ଫର୍ ଦ ବେଷ୍ଟ, ଯେତେବେଳେ ଆପଣମାନେ ଫିଲ୍ମଟିକୁ ଦେଖିବେ ନିହାତି ବହୁତ ଭଲ ପାଇବେ। ହଁ, ଆପଣମାନେ ପୋଷ୍ଟର ଦେଖିକି ଅଲରେଡ଼ି କନଫ୍ୟୁଜ୍ଡ ହେଇଯାଇଥିବେ କି ଗୋଟେ ପଟେ ମଡର୍ଣ୍ଣ ଗେଟଅପ୍ରେ କୃଷ୍ଣ ଥିଲାବେଳେ ତାଙ୍କ ସହିତ ରାଧା ପୁରା ରାଧା ଗେଟଅପ୍ରେ, ପୁଣି ଆଉ ଗୋଟେ ପଟେ ରାଧା ଯେତେବେଳେ ମାନେ ରାଧା ହେଇକି ଅଛନ୍ତି କୃଷ୍ଣ ସେତେବେଳେ ମଡର୍ଣ୍ଣ ଗେଟଅପ୍ରେ, ତ ଏଇ କନଫ୍ୟୁଜନ୍ଟା ଆପଣମାନେ ଯେତେବେଳେ ଫିଲ୍ମ ଦେଖିବେ ସେତେବେଳେ ସେଇଟା ରିଭିଲ୍ ହେବ। ମୁଁ ଏବେ ରିଭିଲ୍ କରିବାଟା ଠିକ୍ ହେବନି, ଏଇଭଳିଆ ବହୁତ ହି ମାନେ ଗୋଟେ ଟ୍ୱିଷ୍ଟ ଆଣ୍ଡ ଟର୍ଣ୍ଣକୁ ନେଇକି ସବଜେକ୍ଟ ଅଛି। ସୋ ଆଇ ହୋପ୍ କି ଆପଣମାନେ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ଆଣ୍ଡ ବହୁତ ସାରା ଗୁଡ୍ ୱିଶେସ୍ ଦେବେ। ଥ୍ୟାଙ୍କ ୟୁ। ଲୋକଙ୍କ ଭଲ ପାଇବାକୁ ଦେଖି ଲୋକଙ୍କୁ ଖୁସି କରିବା ପାଇଁ ସଙ୍ଗୀତ କରେ। ତା ଭିତରେ ଯଦି ଆପଣ କହିବେ ଯେ ହଁ ମୁଁ କିଛି ଚକମା ଦେଖାଏ, ହଁ ଆମେମାନେ କଷ୍ଟ କରୁ, ଗୋଟିଏ ସ୍ୱର ଜାଗାରେ ପାଞ୍ଚଟା ସ୍ୱର କରୁ, ଭାବୁ, ନିଜେ ଶୁଣୁ, ନିଜ ସାଙ୍ଗମାନଙ୍କୁ ଶୁଣୁ ଯେ କେଉଁଟା ଭଲ ଲାଗୁଛି। ଆଣ୍ଡ ପ୍ରେମରୁ ମହାଭାରତ ନିରଞ୍ଜନ ବାବୁଙ୍କର ସହିତ ଫାର୍ଷ୍ଟ ଟାଇମ୍ କାମ କରୁଛି ଆମ ଡିରେକ୍ଟର, ଏବଂ ମଲ୍ଟିଷ୍ଟାରର ମୁଭି ପିଣ୍ଟୁ ନନ୍ଦଠୁ ଆରମ୍ଭ କରି ଆପଣ ଦେଖନ୍ତୁ ସମରେଶଠୁ ଆରମ୍ଭ କରି ଆପଣ ବବି ମିଶ୍ର, ଶ୍ରୀତମ ଦାସଠୁ ଆରମ୍ଭ କରି ସମସ୍ତେ, ଗୁଡ୍ଡୁ ହରିକା ସମସ୍ତେ, ସୁମନ କୁମନ ସମସ୍ତେ, ତା ସହିତ ମୋର ଫେଭରେଟ୍ ସମ୍ବିତ ଏବଂ ରିୟାର ଯୋଡ଼ି, ମୁଁ ଆଗରୁ ମଧ୍ୟ ଦୁଇ ଜଣଙ୍କ ସହିତ ବହୁତ କମ୍ଫର୍ଟେବୁଲ। ସେ ଗୋଟେ ଏକ୍ସାଇଟମେଣ୍ଟ ଗୋଟେ ଲାଗୁଛି, ଯେମିତି ବିରାଟ ମୁଭିଟେ ହେଉଛି, ଯେମିତି ସୋଲେ ହେଲା ଭଳିଆ ଲାଗୁଛି ଓଡ଼ିଶାରେ। ଏବଂ ମହାଭାରତର ଯେଉଁ ପ୍ରଥମ ଯେଉଁ ବିଗିଲ୍ଟା ବାଜେ ସେ ବିଗିଲ୍ର କାମଟା ମୋତେ ଦିଆହେଇଛି। ସୋ ସିନେମାରେ ଯେମିତି ଗୋଟେ ସଙ୍ଗୀତରେ ଯେମିତି ଇମ୍ପୋର୍ଟାଣ୍ଟ, ତେଣୁ ଗୋଟେ ଗୁଣ୍ଡୁଚି ମିଶା ଭଳିଆ ମୁଁ ଚେଷ୍ଟା କରୁଛି ମୋ ତରଫରୁ ସେ ସଙ୍ଗୀତଟାକୁ ନେଇକରି ସିନେମାରେ କିଛି ଗିଫ୍ଟ ଦେବା ପାଇଁ ସିନେମାରେ। ତ ଆମେମାନେ ଡିସାଇଡ଼୍ କରିଛୁ ଯେ କମର୍ସିଆଲ୍ ପୁରା କରିବା, ତେଣୁ ନାଗଝିନାକିଡ଼ି ଗୀତ ଓଭିଅସ୍ଲି ଅଭିଜିତ ମାର୍କା ଗୀତ ଅଛି, ରୋମାଣ୍ଟିକ୍ ଗୀତ ରଖିଛୁ, ଆଉ ଇଣ୍ଟ୍ରୋଡକ୍ସନ୍ ସଙ୍ଗ୍ ଅଛି ସମ୍ବିତର। ଆମେ ଚେଷ୍ଟା କରୁଛୁ ଗୀତ ଗୁଡ଼ିକ ଭଲ କରିବା ପାଇଁ, ଆମେ ସବୁ ଏଇ ଭାବେ ଲୋକାଲ ସିଙ୍ଗର୍, ନୂଆ ନୂଆ ସିଙ୍ଗର୍ମାନଙ୍କୁ ନେବାର ଯୋଜନା ବି ରଖିଛୁ। ଆଶା କରୁଛି ଯେ ଯେଉଁ ଭଲ ପାଇବା ମୋତେ ଦେଇ ଆସିଛନ୍ତି ଓଡ଼ିଆର ଅଡ଼ିଏନ୍ସ, ସେ ଆଶୀର୍ବାଦ ଯେଉଁଟା ଦେଇ ଆସିଛନ୍ତି ସେଇଟା କଣ୍ଟିନ୍ୟୁ କରିବେ। ଏବଂ ସ୍ୱର ଆମେ କରୁନା, ସ୍ୱର ଭଗବାନ ଦିଅନ୍ତି, ତେଣୁ ଯେହେତୁ ମହାଭାରତ ହେଉଛି ସିଏ ସ୍ୱର ଦେବେ, ମୁଁ ଭଲ ଭଲ ସ୍ୱର ନେଇକି ନିଶ୍ଚୟ ଆପଣଙ୍କୁ ମାନେ ପ୍ରେଜେଣ୍ଟ କରିବି, ଏବଂ ମୋ ଲାଇଫ୍ର ଏଣ୍ଡିଂ ଯାଏ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି।
ମୁଁ କହିବି ଯେ ବହୁତ ଏକ୍ସାଇଟେଡ୍ ଅଛି ମୁଁ ଏଇ ମୁଭିକୁ ନେଇକି, କ'ଣ ପାଇଁ ନା ଆପଣମାନେ ଟାଇଟଲ୍ରୁ ଦେଖିପାରୁଥିବେ ଗୋଟେ ୟୁନିକ୍ ଟାଇଟଲ୍ ପ୍ରେମ ପାଇଁ ମହାଭାରତ, ସୋ ଏଥିରେ ଗୋଟେ ୟୁନିକ୍ କ୍ୟାରେକ୍ଟର୍ ହିଁ ମୋତେ ମିଳିଛି ପୋର୍ଟ୍ରେ କରିବା ପାଇଁ, ସୋ ଆଇ ଏମ୍ ଭେରି ମଚ୍ ଏକ୍ସାଇଟେଡ୍ କି କେତେ ଶୀଘ୍ର ମୁଭିଟି ସୁଟିଂ ଷ୍ଟାର୍ଟ ହେବ ଆଉ ବହୁତ ହି ଭଲସେ ଆମେ ମୁଭିଟି ସାରିବୁ। ମୁଁ ଯେମିତି କହିଲି ଡିଫରେଣ୍ଟ ଟାଇପ୍ର କନସେପ୍ଟ ଅଛି, ସୋ ଡିଫରେଣ୍ଟ ଟାଇପ୍ର ଆମେ ଫଟୋସୁଟ୍ ବି କରିଛୁ, ଡିଫରେଣ୍ଟ ଟାଇପ୍ର ପୋଷ୍ଟର୍ ବି କରିଛୁ। ଆପଣମାନେ ଦେଖିଥିବେ ମୁଁ କୃଷ୍ଣ ଅଛି ଗୋଟେ ପଟେ, ଆଉ ଗୋଟେ ପଟେ ରାଧା ହେଇକି ଅଛନ୍ତି ରିୟା, ସୋ ଏଥିରେ ପଞ୍ଚୁପାଣ୍ଡବ ବି ଅଛନ୍ତି, କର୍ଣ୍ଣ ବି ଅଛନ୍ତି, ସୋ ଗୋଟେ ଟୋଟାଲି ଗୋଟେ ମହାଭାରତ ଅଛି, ବଟ୍ ସେ ମହାଭାରତଟି ହେଉଛି ପ୍ରେମ ପାଇଁ। ସୋ ଆପଣମାନେ ଦୟାକରି ୱେଟ୍ କରନ୍ତୁ, ଆମେ ଆଜି ମୁହୂର୍ତ୍ତ ହେଲା, ଆମେ ଧୀରେ ଧୀରେ ଆପଣମାନଙ୍କୁ ଅପଡେଟ୍ ଦେବୁ ଏ ମୁଭିର। ସୋ ଥ୍ୟାଙ୍କ ୟୁ ସୋ ମଚ୍ ଆଣ୍ଡ ଲଭ୍ ୟୁ ଅଲ୍। ଆମର ଆମେ ସମସ୍ତେ ଜାଣିଛୁ ଝିମିଟି ଖେଳରୁ ମହାଭାରତ ହେଇଥିଲା, କିନ୍ତୁ ବର୍ତ୍ତମାନ ଏଇଠି ପ୍ରେମ ପାଇଁ ମହାଭାରତ ହେବ, ଆଉ ପ୍ରେମ ହେବା ହିଁ ଦରକାର, କାରଣ ଆମେ ପ୍ରେମକୁ ଗୋଟେ ଛୋଟିଆ ଜିନିଷ ନୁହେଁ, ଆମେ ତାକୁ ଏତେ ଉଚ୍ଚରେ ରଖିଛୁ, କିନ୍ତୁ ଆମେ ପ୍ରେମକୁ ଏଠି ସମସ୍ତେ ଗ୍ରହଣ କରିପାରୁନାହାନ୍ତି। ଯେଉଁଠି ଭଲ ପାଇବା ଅଛି ତାକୁ କେହି ଭଲ ଦୃଷ୍ଟିରେ ଦେଖୁନାହାନ୍ତି। ଆଉ ଗୋଟେ ଭାଇ ଏଠି ପ୍ରେମ କରୁଛି, କିନ୍ତୁ ଯେତେବେଳେ ଭଉଣୀ ପ୍ରେମ କରୁଛି ସେ ଭାଇଟା ତା'ର ଗୋଟେ ପାଚେରୀ ଠିଆକୁ ରହୁଛି। କିନ୍ତୁ ଆମେ ପ୍ରେମକୁ ଗୋଟେ ଏଇ ଲେବୁଲ୍ରେ ସିନେମାରେ ଦେଖେଇଛୁ, ଆପଣମାନେ ଦେଖିଲେ ଜାଣିପାରିବେ ଯେ ପ୍ରେମର ଅର୍ଥ କ'ଣ। ଗୋଟେ ପୁଅ ଝିଅକୁ ଭଲ ପାଇଲେ କ'ଣ ହେଉଛି, କିଏ ପ୍ରତିବନ୍ଧକ ସୃଷ୍ଟି କଲେ ତା'ର କେମିତି ଫଳ ପାଉଛି, ଏମିତି ଗୋଟେ ମୋଟାମୋଟି ଗୋଟେ ମାନେ ମିକ୍ସ ଏଥିରେ ଆମର ସବୁ ଟାଇପ୍ର ଚରିତ୍ର ଅଛନ୍ତି। ତେଣୁ ମୁଁ ଭାବୁଛି ଯେ ଦର୍ଶକମାନେ ନିଜ ଭିତରେ ଏ ଚରିତ୍ରମାନଙ୍କୁ ଦେଖିପାରିବେ, ଆଉ ଯେଉଁମାନେ ପ୍ରେମିକ ପ୍ରେମିକା ଅଛନ୍ତି ସେମାନେ ବି ମାନେ ଅନୁଭବ କରିପାରିବେ ଏ ଚରିତ୍ର ଭିତରେ ସେମାନେ ଅଛନ୍ତି। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ଅଲଗା ଟାଇପ୍ର ସିନେମା ହେବ, ତା'ପରେ ଏଇଟା ମୌଳିକ କାହାଣୀ, ତେଣୁ ମୁଁ ମୌଳିକ ସିନେମା ନେଇ ମୌଳିକ ଷ୍ଟୋରିକୁ ନେଇ ସିନେମା କରେ। ତେଣୁ ମୁଁ ଭାବୁଛି ଯେମିତି ଯୋଗୀକି ଦର୍ଶକମାନେ ପସନ୍ଦ କଲେ, ମୁଁ ଭାବୁଛି ଏ ସିନେମାକୁ ଦର୍ଶକମାନେ ପସନ୍ଦ କରିବେ, ଆଉ ମୁଁ ଆପଣଙ୍କ ମାଧ୍ୟମରେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୋ ଦର୍ଶକ ଭଗବାନଙ୍କୁ ମୁଁ ଅନୁରୋଧ କରି ମୋତେ ଆଶୀର୍ବାଦ କରନ୍ତୁ, ଆଉ ଏ ସିନେମା ନିଶ୍ଚିନ୍ତ ଭାବରେ ଗୋଟେ ଭଲ ସିନେମା ହେବ। ପ୍ରଥମେ ମୋର ଦର୍ଶକମାନଙ୍କୁ ନମସ୍କାର ଜଣାଉଛି, ଆଉ ମୁଁ ପ୍ରଦୀପ୍ତ ପ୍ରକାଶ ଆଚାର୍ଯ୍ୟ, ଇଏ ଯେଉଁ ଚଳଚ୍ଚିତ୍ରକୁ ପ୍ରଡ୍ୟୁସ୍ କରୁଛି, ଆଉ ଇଏ ଏକ ମୌଳିକ କାହାଣୀକୁ ନେଇକି ଚଳଚ୍ଚିତ୍ରଟି ତିଆରି ହୋଇଛି। ମୁଁ ଆଶା କରିବି ମାନେ ଦର୍ଶକମାନଙ୍କ ମନକୁ ଛୁଇଁବ, ଏବଂ ଭଲ ଆମର ହିରୋ ଯେଉଁ ସମ୍ବିତ ଏବଂ ହିରୋଇନ୍ ରିୟା ଯାଇଛନ୍ତି ଚଳଚ୍ଚିତ୍ର ଠିକ୍ କମ୍ ଚମତ୍କାରିତ ଭାବରେ କରିବେ ବୋଲି ମୁଁ ଆଶା କରୁଛି। ଏ ମହାଭାରତରେ ମୁଁ ହେଉଛି ଭୀମ, ତ ଏଇଟା ଗୋଟେ କମେଡ଼ି ସିନେମାଟି, ଲଭ୍ ଆଉ ରୋମାନ୍ସ ଆଉ କମେଡ଼ିର ଗୋଟେ ମିଶ୍ରଣ ସିନେମା, ଦୁଃଖ ଅଛି, ପାଥେଟିକ୍ ଅଛି, ସାକ୍ରିଫାଇସ୍ ଅଛି, ବହୁତ କଥା ଅଛି ଏ କାହାଣୀରେ। ପ୍ରଥମ କଥା କହିବି, ଏଭଳି ସ୍କ୍ରିପ୍ଟ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ହେଇନାହିଁ, ଯାହାକି ଆଜିକା ଦୌର ସିନେମା, ଆଜିକା ଯୁଗର ସିନେମା ଯାହା ଚାଲିଛି ସିନେମା ଇଣ୍ଡଷ୍ଟ୍ରିରେ, ଯେଉଁ ପ୍ରତି ଇଣ୍ଡଷ୍ଟ୍ରିରେ, ତେଲୁଗୁ କୁହନ୍ତୁ, ତାମିଲ କୁହନ୍ତୁ, ହିନ୍ଦୀ କୁହନ୍ତୁ, ବେଙ୍ଗଲୀ କୁହନ୍ତୁ, ମରାଠୀ କୁହନ୍ତୁ, ଗୋଟେ ଏଣ୍ଟରଟେନିଂ ସିନେମା, ସିନେମା ସୁଡ୍ ବି ଏଣ୍ଟରଟେନ୍ କରିବା ଦରକାର ସିନେମା, ତ ସେ ସିନେମା ଏଇଟା ପୁରା ଏକଦମ ମନୋରଞ୍ଜନ ଭିତ୍ତିକ ସିନେମା, ଏଥିରେ ପ୍ରତିଟି ସିନ୍କୁ ଗୁରୁତ୍ୱ ଦିଆଯାଇଛି, ପ୍ରତିଟି ଚରିତ୍ରକୁ ଜଷ୍ଟିଫାଏ କରାଯାଇଛି, ଯେହେତୁ ପ୍ରଥମ ଥର ପାଇଁ ଏତେ ବଡ଼ ମେଗା କାଷ୍ଟିଂ ଅଛି, ଏଥିରେ ବହୁତ ବଡ଼ ବଡ଼ ଆର୍ଟିଷ୍ଟମାନେ ଅଛନ୍ତି, ଆଉ ସବୁ ହିରୋ କଥା ଅଛି, ମାନେ ବହୁତ ହିରୋ ଆଦରେ ଦେଖିବାକୁ ମିଳିବ, ତ ସେମାନଙ୍କୁ ଏକତ୍ରିତ କରି ଗୋଟିଏ ସିନେମାରେ ତାଙ୍କୁ ନେବା ଆଣ୍ଡ ତାଙ୍କୁ ନେଇ ଆଣି ଥୋଇବା, ଇଟ୍ସ ଏ ଡ୍ୟାମ୍ ଡିଫିକଲ୍ଟ ଥିଙ୍ଗ, ବଟ୍ ଥ୍ୟାଙ୍କସ୍ ଟୁ ପ୍ରଡ୍ୟୁସର୍ ଆଣ୍ଡ ଥ୍ୟାଙ୍କସ୍ ଟୁ ଡିରେକ୍ଟର। ନିଶ୍ଚିତ ଭାବରେ କହିବି ଯେ ପ୍ରେମ ପାଇଁ ଯେଉଁ ମହାଭାରତ, ମହାଭାରତରେ ଯେମିତି ଅର୍ଜୁନ ହେଉଛି ବହୁତ ତୀର ମାରୁଥିଲେ, ସେମିତି ଏ ସିନେମାରେ ମୋର କ୍ୟାରେକ୍ଟର ହେଉଛି ଅର୍ଜୁନ, ତେଣୁ ମୁଁ ବହୁତ ତୀର ମାରୁଛି ଏ ସିନେମାରେ, ତେଣୁ କେଉଁ ତୀର ହିରୋଇନ୍ଙ୍କ ଦେହରେ ଲାଗିବ ସେଇଟା ହେଉଛି ମୁଖ୍ୟ କଥା। ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି ହିରୋଇନ୍କୁ ନିଜର କରିବା ପାଇଁ, କାହାଣୀ ବହୁତ ସଲିଡ୍, ଆଉ କାହାଣୀକୁ ଦର୍ଶକ, ମୁଁ ସବୁବେଳେ କହିଛି କାହାଣୀ ଯେପର୍ଯ୍ୟନ୍ତ ଭଲ ନ ରହିବ ସେପର୍ଯ୍ୟନ୍ତ ହେଉଛି ଦର୍ଶକମାନେ ଓଡ଼ିଆ ସିନେମାକୁ ଦେଖିବା ପାଇଁ ଆସିବେନି। ଯେମିତି ଦିୱାନା ହେଲି ତୋ ପାଇଁ ମୋ ସିନେମା ଅବିକା 5 ୱିକ୍‌ରେ ପହଞ୍ଚିଲାଣି, ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେବି, ଆପଣମାନେ ଏତେ ଆମ ଫିଲ୍ମକୁ ପ୍ରମୋଟ୍ କଲେ ଯାହାଫଳରେ କି ଦର୍ଶକମାନେ ପସନ୍ଦ କରିଛନ୍ତି 5 ୱିକ୍‌ରେ ପହଞ୍ଚି। ଆଜିକା ସମୟରେ ଯେଉଁ ଫିଲ୍ମ କାହାଣୀ ଭଲ ଲାଗୁନି ସେ ଫିଲ୍ମ 2 ଦିନରେ ହଲ୍ରୁ ଉଠିଯାଉଛି, ଯେଉଁ ଫିଲ୍ମର କାହାଣୀ ଭଲ ଲାଗୁଛି ଦର୍ଶକମାନେ ତାକୁ ବାରମ୍ବାର ଦେଖୁଛନ୍ତି ଏବଂ 5 ୱିକ୍ ଚାଲୁଛି। ତେଣୁ ନିଶ୍ଚିନ୍ତ ଭାବରେ କହିବି ଏ ଯେଉଁ ସିନେମାର କାହାଣୀ, ନିଆରା କାହାଣୀ, ଆର୍ଟିଷ୍ଟମାନଙ୍କୁ ଯେଉଁ ଚୟନ କରାହେଇଛି, ଆର୍ଟିଷ୍ଟମାନେ ପରଫେକ୍ଟଲି ପୁରା ବାଲାନ୍ସ ହେଇକି ଏଥିରେ ଅଛନ୍ତି, ନିଶ୍ଚିନ୍ତ ଭାବରେ ଦର୍ଶକମାନଙ୍କୁ ପସନ୍ଦ ଲାଗିବ, ଫିଲ୍ମ ପୁଣି ଥରେ ସୁପରହିଟ୍ ହେବ।